କ'ଣ ହେଉଛ ସେଟା? ସ୍କୁଲ ଜୀବନ ହେଲେ ମୋତେ ହାତ ଯୋଡ଼ିକି ବସିଛି କହୁଛି ମୋର ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଲା ସ୍କୁଲ। ହାତ ଯୋଡ଼ିକି କାହିଁ ବସିଛୁ? ହାଏ ହ୍ୟାଲୋ ନମସ୍କାର, ମୁଁ ସଙ୍ଗୀତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ସିମରନପୁରୀ ବ୍ଲଗକୁ। ଆଉ ଏବେ ଦେଖନ୍ତୁ ମୋ ପୁଅ କାଲି ସ୍କୁଲ ଯାଇନି, କହୁଛି ଆଜି ବି ଯିବନି, ତା ମନଟା କେମିତି କାନ୍ଦୁଛି। ତା ମ୍ୟାମ୍ ତାକୁ ଗାଳି କରୁଛନ୍ତି ତ ସେଥିପାଇଁ ତାଙ୍କୁ ଭଲ ଲାଗୁନି ଯିବା ପାଇଁ। ମୁଁ କହିଲି ଆରେ ସେ କ'ଣ କି ଘରେ କିଛି ଖାଇକି ଯାଉନି, ସେଇଠି ବି ଟିଫିନ୍ ନେଇକି ଗଲେ ବି ଖାଉନି। ତା ମ୍ୟାମ୍ କହୁଛନ୍ତି ଖାଇଦେ, ସେଥିପାଇଁ ରାଗିକି କହୁଛନ୍ତି ନା ମୋ ମ୍ୟାମ୍ଟା ବହୁତ ଭଲ ଯେ ମୋତେ ଖାଲି କହୁଛନ୍ତି ଜବରଦସ୍ତି ଖା ଖା ଖାଲେ ଖା। ତାପରେ ମୁଁ କ'ଣ ଆମର ଘରଠୁ ସ୍କୁଲଟା ହେଲା ପାଖ ପାଖ ହେଲେ ଯାହା ବି ହେଲେ ମୋତେ ବି ରେଡ଼ି ହେବାକୁ ପଡ଼ୁଛି ନା, ତା ସାଙ୍ଗରେ ମୋତେ ମୁଣ୍ଡ କୁଣ୍ଡା ମୋ ଡ୍ରେସ୍ ପିନ୍ଧି ମୋ ସେଥିପାଇଁ ମୁଁ ତାକୁ କହୁଥିଲି ମୋ ଦେହଟା ଏବେ ଭଲ ନଥିଲା। ତ ମୁଁ କହିଲି ଦୁଇ ମାସ ଖଣ୍ଡେ ତୋତେ ଅଟୋ ଠିକ୍ କରିଦେବି, ଅଟୋରେ ତୁ ଚାଲେ। ଆଉ ଏବେ ତ ଯାଉଛି ଗୋଟେ ଅଟୋଟେ, ତିନି ଚାରି ପାଞ୍ଚଟା ଖଣ୍ଡେ ପିଲା ଯାଉଛନ୍ତି ସେ ଅଟୋରେ। ମୁଁ କହିଲି ଠିକ୍ କରିଦେବି ନା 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 ମୁଁ ଅଟୋରେ କେବେ ଯିବିନି, ମରିଗଲେ ମୁଁ ଅଟୋରେ ଯିବିନି, ମୁଁ ବିହସ ହେଇଯିବି। ତାପରେ ଆଉ କ'ଣ କହୁଥିଲୁ? ବିହସ ହେଇଯିବି ଆଉ ମୁଁ ସ୍କୁଲ ଯାଉଛି ଖାଲି ତୋ କଥା ଭାବୁଛି, ସେଇଠି ଖାଲି ମନେ ପଡ଼ୁଛି। ଆଉ କ'ଣ କହୁଥିଲୁ? ଆଉ ମୁଁ ବଡ଼ ହେଲେ ସ୍ପାଇଡ଼ରମ୍ୟାନ୍ ହେବି, ମୋ ହିରୋଇନ୍ ହେବ। ତୋ ହିରୋଇନ୍ କିଏ ହେବ? ମୁଁ ତା ହିରୋଇନ୍ ହେବି, ସବୁବେଳେ ଖାଲି କହୁଛି ତୁ ମୋ ହିରୋଇନ୍। ଆଉ ମୁଁ କହିଲି ଆରେ ମୁଁ ଯଦି ବୁଢ଼ୀ ହେଇକି ମରିଯିବି କ'ଣ କରିବୁ? ମୁଁ କହିଲି ମୁଁ ଯଦି ବୁଢ଼ୀ ହେଇକି ମରିଯିବି କ'ଣ କରିବୁ କହ। ଏ ଦେଖନ୍ତୁ ମୁଁ ବୁଢ଼ୀ ହେଲେ ସେ ଖାଲି ଏମିତି ହେବ, କହୁଛି ମୁଁ ଯଦି କହିବି ମୁଁ ବୁଢ଼ୀ ହେଇକି ମରିଯିବି ସେ କେମିତି ହେଉଛି? ଦେଖନ୍ତୁ କହୁଛି ଜମା ତୁ ମରିବୁନି, ତୋତେ ବିଡ଼ିକି ଆଣିବି। ତାକୁ ବୁଢ଼ୀ ଜମା ପସନ୍ଦ ନୁହଁ, କହୁଛି ବୁଢ଼ୀ ହେଲେ ତୁ ତାକୁ ଝରକା ପଟେ ଫୋପାଡ଼ି ଦେବି, ଫୋପାଡ଼ିଲେ ମରିଯିବି ଆହୁରି ବେଶୀ ମରିଯିବି। ସେ ମୋତେ ମାରି ମାରିକି ମାମା କରିଦେବ, ପୁଣି ବୁଢ଼ୀ ହେଇଥିବି ଯଦି ସେ ମୋତେ ମାରି ମାରିକି ମାମା କରିଦେବ। ମାମା ବୁଢ଼ୀ ହେଲେ ବି ମାମା ତ ବୁଢ଼ୀ ମାମା ହେବ। ହଉ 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 ମୁଁ ବୁଢ଼ୀ ଆଉ ହେବିନି ହେଲା, ହଉ ବୁଢ଼ୀ ହେବିନି ହେଲା, ମନ ଖୁସି ତ? ଆଉ ଆଉ କ'ଣ ଚାହୁଁଛୁ ତୁ? ତାର ଖାଲି ସ୍କୁଲ ମାନେ ଇଏ କ'ଣ କି ମୋ ପଛ ଜମା ଛାଡ଼େନି, ମୁଁ ଯେଉଁଠି ଠିଆ ହେଇଥିବି ସେ ସେଇଠି ଠିଆ ହେବ, ମୁଁ କିଚେନ୍ରେ ଥିଲେ କିଚେନ୍ ଥିବ, ମାନେ ମୋ ପଛ ଗୋଟେ ଲାଙ୍ଗୁଡ଼ ଇଏ ମୋର। ମୁଁ ଯଦି ବାଥରୁମ୍ ଗାଧେଇବାକୁ ଯିବି ସେ ବାଥରୁମ୍ କହିବ ତୁ ଜମା ଦୁଆର ଦେଇକି ଗାଧେଇବୁନୁ, ସେଇଠି ଜଗିକି ଠିଆ ହେଇଥିବ, ମୋତେ ଅନେଇଥିବ, ମୁଁ ଯେମିତି କେତେବେଳେ ଗାଧେଇକି ଆସିବି, ମାନେ ସବୁ ଯାହା ବି କରି ମୋ ପଛରେ ଥିବ। ସେଥିପାଇଁ କହୁଛି ମୁଁ ସ୍କୁଲ ଯାଉଛି ହେରି, ସେଠି କ'ଣ କି ଯାହା ବି ହେଲେ ଦୁଇ ତିନି ଘଣ୍ଟା ତାକୁ ଅଲଗା ରହିବାକୁ ପଡ଼ୁଛି ମୋତେ ଛାଡ଼ିକି, ସେଥିପାଇଁ ତା'ପରେ ବହୁତ ରାଗ ସ୍କୁଲ ମୁଁ ଯିବିନି। ସ୍କୁଲ ନଗଲେ ତୁ କ'ଣ କରିବୁ? ପାଠ ହିଁ ସବୁଠୁ ଇମ୍ପୋର୍ଟାଣ୍ଟ, ଜାଣିଛୁ କି ନାହିଁ? ପାଠ ନ ପଢ଼ିବୁ କିଛି କରିପାରିବୁନି, ତତେ କେହି ଭଲ ପାଇବେନି, ତତେ କିଛି କଥା କହି ଆସିବନି। ଆଉ ବଡ଼ ହେଲେ ହିରୋ ହେବୁ, ସ୍ପାଇଡ଼ରମ୍ୟାନ୍ କେମିତି ହେବୁ? ସ୍ପାଇଡ଼ରମ୍ୟାନ୍ ଦେଖୁଛୁ କି କେତେ ପାଠ ପଢ଼ୁଛି, ଇଂଲିଶ କେତେ କଥା କହୁଛି, ତତେ ସ୍ପାଇଡ଼ରମ୍ୟାନ୍ ହେଲେ ତତେ ଇଂଲିଶ ଶିଖିବାକୁ ପଡ଼ିବ। ବ୍ୟାଗ୍ ଚେପା ହେଲାଣି, ତାକୁ ବଞ୍ଚେଇ ଦେବା ଆମେ ପୁରେଇକିରି। କ'ଣ ହଜିଗଲା? ବହି କ'ଣ କାଲି ଯୋଉ ଯାଇନୁ, ଯୋଉ ତୁ ଯୋଉ କାଲି ଗଲୁନୁ ସେ ପାଠଟା ଯୋଉ କାଲି ପଢା ହେଲା, ଆରେ ତୁ ଯୋଉ କାଲି ଯାଇନଥିଲୁ ଯୋଉ ସ୍କୁଲକୁ ସେ ପାଠଟା କେମିତି ଜାଣିବୁ କ'ଣ ପଢା ହେଲା କାଲି? ମ୍ୟାମ୍ ଯଦି ଏଇନା ପଚାରିବେ ଯାଇକି ସେ କାଲି ପାଠଟା ତୁ କେମିତି କହିବୁ? ସେ ଗାଳି କରିବେନି ତତେ? ତୁ ଯଦି ସ୍କୁଲ ନ ଯିବୁ ଆରେ ବତେଇଲେ କ'ଣ ହେଲା? ସିଏ କାଲି ବତେଇଦେଲେ ନା କ'ଣ ଆଜି ବତେଇବେ ନା କ'ଣ? ଏକଲା ତତେ ସେ ସମସ୍ତେ କହିସାରିଲେଣି ପାଠଟା, ଗୋଟେ ପାଠ ସବୁ ସବୁ ପିଲାମାନେ ଜାଣିଗଲେ, ତୁ ହିଁ ଯାଇନଥିଲୁ ତୁ ହିଁ ଜାଣିନୁ, ତୁ କ'ଣ କରିବୁ ଆଜି କେମିତି କରିବୁ କହ? ପୁଣି ଆଜି ଯୋଉ ପଢେଇବେ ସେ ପାଠଟା କ'ଣ କରିବୁ?
କାଲି ପଢ଼ିଦେଲେ ପୁଣି କାଲି ଯେଉଁ କାଲି ଯେଉଁ ଯିବୁ ପୁଣି ଆଜିର ପାଠ କେମିତି କହିବୁ କାଲିର ପାଠ କେତେ ଏତେ ପିଲା ଯାଉଛନ୍ତି ସ୍କୁଲକୁ କାହିଁ ତ କେହି ଗୋଟେ କମ୍ପ୍ଲେନ୍ କରୁନାହାନ୍ତି କେହି ଗୋଟେ ଖୁସିରେ ଯାଇକି ବସିକି ଆରାମସେ ଖାଉଛନ୍ତି ପାଠ ପଢ଼ିକି ସବୁ ଆସୁଛନ୍ତି ମୁଁ ଜମା ଖାଇବା ଦେବିନି ତତେ ପୁରା ଟିକେ ଦେବି ଅଳପ ଟିକେ ମାନେ ତୁ ଯେତିକି କହିବୁ ମୁଁ ସେତିକି ଦେବି ତୁ ନିଜେ ବାଡ଼ିକି ନେଇଯା ହେଲା ତୁ ଯେତିକି ନେବୁ ତୁ ଟିଫିନ୍ରେ ନେଇଯା ତାର ଖାଇବାଟା ହିଁ ବଡ଼ ପ୍ରୋବ୍ଲେମ୍ ସେ ଖାଇବା କଥା କହିଲେ ତା ମୁଣ୍ଡ ବୁଲେଇ ଦେଉଛି ମୁଁ ତାକୁ ଯେଉଁ ଟିଫିନ୍ ଦେଇଦେଉଛି ସେ କେଉଁ ତାକୁ ଇଚ୍ଛା ନାହିଁ ଖାଇବା ପାଇଁ ତ ତା ମ୍ୟାମ୍ କହିବେ ଯିଏ ନ ଖାଇବ ତା ମ୍ୟାମ୍ ରାଗିକି କହୁଛନ୍ତି ଟିଫିନ୍ ଖତମ କର ତ ସେଥିପାଇଁ ତାକୁ ପ୍ରୋବ୍ଲେମ୍ ଯେ ମୋତେ ମ୍ୟାମ୍ କହୁଛନ୍ତି ଖାଇଦେ ସବୁ ଖାଇଦେ ଚଲ ଆମେ ଏବେ ରେଡ଼ି ହେବା ଆମ ଟାଇମ୍ ହୋଇଗଲାଣି ଆଜି କିଏ ଫାଷ୍ଟ ଆସିବ ମୋତେ କହ କିଏ ଫାଷ୍ଟ ଆସିବ କହୁନୁ କିଏ ଫାଷ୍ଟ ଆସିବ ତୁଟି ହଁ ସ୍କୁଲ ଜୀବନ ହେଲେ ମୋତେ ହାତ ଯୋଡ଼ିକି ବସିଛି କହୁଛି ମୋର ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଲା ସ୍କୁଲ ହାତ ଯୋଡ଼ିକି କାହିଁ ବସିଛୁ ଦେଖନ୍ତୁ ଦେଖିଲେ କହୁଛି ମୁଁ ହାତ ଯୋଡ଼ିକି ତୋତେ କହୁଛି ମୋତେ ସ୍କୁଲ ଯିବା କଥା କହନା କି କ'ଣ କରିବ କୁହନ୍ତୁ ତାହେଲେ କ'ଣ କରିବୁ ତୁ କହୁନୁ କ'ଣ କରିବୁ ତୁ ଘରେ ରହିବୁ ଗେଲ କରିବ ହଁ ସ୍କୁଲ ଆଇଲେ ଗେଲ କରିଦେବୁ ହେଲା ଆପଣମାନେ ମୋତେ କମେଣ୍ଟ କରିକି କହିବେ ମାନେ ଆପଣମାନଙ୍କର ପୁଅ କି ଝିଅ ଏମିତି ହେଉଛନ୍ତି କି ସ୍କୁଲ ଗଲାବେଳେ ସ୍କୁଲ ନଯିବ ବୋଲି ହାତ ଯୋଡ଼ିକି ବସିଲାଣି ଏଇ ଦେଖୁ ଏଇ ଛୁଆଟା ଏଇ ଛୁଆଟା କେମିତି ବସିଛି ଦେଖ ସ୍କୁଲ ଯିବନି ଏଇଟା ସ୍କୁଲ ଚୋରଟା ଚାଲ ବାବା ରେଡ଼ି ହେଇଯିବ ଚାଲ ତତେ ହିଁ ଫାଷ୍ଟ ନେଇ ଆସିବି ସ୍କୁଲ କ'ଣ ପାଇଁ ଯିବୁ ମାନେ କ'ଣ ପ୍ରୋବ୍ଲେମ୍ ତୋର ସ୍କୁଲରେ ସ୍କୁଲ ତ ବଢ଼ିଆ ସାଙ୍ଗମାନେ ଅଛନ୍ତି ଖେଳୁଛୁ ଟିଫିନ୍ ଖାଉଛୁ ପାଠ ପଢ଼ୁଛୁ ଆସୁଛୁ କ'ଣ ହେଉଛୁ ଅସୁବିଧା ତୋର ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଲା ସ୍କୁଲ ଆଉ ତୁ ମୋତେ କାହିଁ ନମସ୍କାର କରୁଛୁ ମୋତେ ନମସ୍କାର କରୁଛୁ କହୁଛୁ ତୋତେ ନମସ୍କାର କରୁଛି ତୋ ଗୋଡ଼ ଧରୁଛି ମୁଁ ସ୍କୁଲ ଯିବିନି ଏମିତି ପୁଅ କାହାର ଅଛି ମୋତେ କହିବେ କମେଣ୍ଟ ଦେଖନ୍ତୁ ଦେଖନ୍ତୁ କେମିତି ହେଉଛି ସ୍କୁଲ ଯିବନି ବୋଲି ଆଉ ପୁଅ ମୋତେ କହିଲା ଦେଖନ୍ତୁ ପୁଅ ପୁରା ରେଡ଼ି ହେଇଗଲା ମୋତେ କ'ଣ କହୁଛି ଯେ ସ୍କୁଲ ଯିବୁ କ'ଣ କ'ଣ ମ୍ୟାମ୍ ଟିକେ କହିଦେବୁ କ'ଣ କ'ଣ କହିବି କହ ଯାଇକି ଆରେ ମ୍ୟାମ୍କୁ ଯାଇ କ'ଣ କହିବି ସେଇଟା କହ ମାନେ ତତେ କ'ଣ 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 ରାଗିବେ କି ନାହିଁ କ'ଣ ସେଇଟା କହ କ'ଣ କ'ଣ କହିବି ମ୍ୟାମ୍କୁ ପୁଅ ଉପରେ ଜମା ରାଗିବନି ହେଲା ଆଉ ସେକେଣ୍ଡଟା କ'ଣ ଯେତିକି ଖାଇବ ସେତିକି ଖାଇବ ସିଏ ଆଉ ଗୋଟେ କ'ଣ ଆଉ ଗୋଟେ କ'ଣ କହୁଥିଲୁ ହଁ ପାଠଟା ଭୁଲ ହେଲେ ତାକୁ ଟିକେ ବତେଇ ଦେବ ହଁ ତାପରେ ହଉ ଆଉ ଟିକେ ଜଲ୍ଦି କ୍ଲାସ୍କୁ ଯିବ ଟିକେ କଥା ବେଶୀ ହେବେନି ଏ କଥାଟା କହିବାର ଅଛି ସ୍କୁଲରେ ଯାଇକି ତା ମ୍ୟାମ୍କୁ
ଫାଷ୍ଟ ହେଲା ତାକୁ ସେ ଯେତିକି ଟିଫିନ୍ ଖାଇବ ମ୍ୟାମ୍ ତାକୁ କିଛି କହିବେନି, ସେକେଣ୍ଡ କଥା ହେଲା ଆଉ ପାଠ ଯଦି ଭୁଲ କରିଦେଲା ତାହେଲେ ମ୍ୟାମ୍ ଗାଳି କରିବେନି, ଥାର୍ଡ଼ କଥା ହେଲା ମୁଁ ଜଲ୍ଦି ଯାଇ ତାକୁ ନେଇକି ଆସିବି, ଫୋର୍ଥ କଥା ହେଲା ମ୍ୟାମ୍ ଟିକେ ଜଲ୍ଦି ଯାଇ କ୍ଲାସ୍କୁ ଯିବେ ହେରି, ବାହାରେ ରହିଲେ ତାକୁ ଭଲ ଲାଗୁନି।